ପାଦ ଥାପିଛି ନୂଆବର୍ଷ 2025। ଆଣିଛି ଅନେକ ନୂଆ ସମ୍ଭାବନା। ହେଲେ ବର୍ଷ 2025 ରାଜ୍ୟ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆଣିଛି। ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ଉପଯୁକ୍ତ ହେଉ ଅବା ମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣରେ ସଂଯମତା ରକ୍ଷା କରିବା ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ 6 ମାସ ବିତିଗଲାଣି। ତେଣୁ ଆକ୍ସନ ପରିବର୍ତ୍ତେ ନୂଆ ସରକାରର ଆଳ ଦେଖାଇ ଆଉ ସମୟ ଗଡ଼ାଇବାକୁ ଲୋକେ ଗ୍ରହଣ କରିନପାରନ୍ତି। ପୁରୁଣା ବର୍ଷରେ ସରକାରଙ୍କୁ ଅଡୁଆରେ ପକାଇଥିଲା ମନ୍ତ୍ରୀଙ୍କ ଆଚରଣ। ଅଭିଜ୍ଞତାର ଅଭାବ ହେଉ ଅବା କ୍ଷମତାର ଗର୍ବ, ମନ୍ତ୍ରୀମାନଙ୍କ ମନଇଚ୍ଛା ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିଲେ। 2025ରେ ସେସବୁର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଝୁଲିକି ରହିଛି ଯୋଜନା ବୋର୍ଡ ପୁନର୍ଗଠନ ନିଷ୍ପତ୍ତି। କେନ୍ଦ୍ର ଅର୍ଥ କମିଶନ ନିକଟରେ ରାଜ୍ୟର ଦାବି କ'ଣ ରହିବ, ସେ ଦିଗରେ ରାଜ୍ୟ କମିଶନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର କରିଥିଲା ଭାରତୀୟ ଜନତା ପାର୍ଟି। ପୂର୍ବ ସରକାରଙ୍କ ଶାସନରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ ବଢ଼ିଛି ବୋଲି ଲୋକଙ୍କୁ ବୁଝାଇଥିଲା ଦଳ। ଅଣ ଓଡ଼ିଆମାନେ ଖଣି, ପାଣି ଲୁଟି ନେଇଥିବା କୁହାଯାଉଥିଲା। କିନ୍ତୁ ନୂଆ ସରକାରକୁ 6 ମାସ ପୂରିଥିଲେ ବି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ବିଶେଷ କିଛି ପଦକ୍ଷେପ ଦେଖିବାକୁ ମିଳିନାହିଁ। ଅସ୍ମିତା ଭବନ ପାଇଁ 200 କୋଟି ଦିଆଯାଇଛି। ହେଲେ ସେଥିରେ ଅସ୍ମିତାର ସୁରକ୍ଷା ପାଇଁ କ'ଣ ହେବ, ତାହା କେହି ଜାଣିନାହାନ୍ତି। ଏସବୁ ପାଇଁ ଠୋସ୍ ପଦକ୍ଷେପ ନିଆ ନ ଗଲେ ଅଡୁଆରେ ପଡ଼ିପାରନ୍ତି ରାଜ୍ୟ ସରକାର। ପୋଲାଭରମ, ମହାନଦୀ, କୋଟିଆ ଆଦି ପ୍ରସଙ୍ଗ ସହ ଯୋଡ଼ି ରହିଛି ଓଡ଼ିଆ ଅସ୍ମିତା। ଆଉ ପଡ଼ୋଶୀ ରାଜ୍ୟରେ ଏବେ ବିଜେପି ସରକାର। ତେଣୁ ଏହି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ କିପରି ରକ୍ଷା ହେବ, ତାହା ରାଜ୍ୟ ସରକାରଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା ସଦୃଶ। ତେଣୁ ଚଳିତ ବର୍ଷ ଏହି ବିବାଦର ସମାଧାନ ଦିଗରେ ଆଖିଦୃଶିଆ ପଦକ୍ଷେପ ନ ନେଲେ ସରକାରଙ୍କ ନିଜସ୍ୱ ଓଡ଼ିଆ ଅସ୍ମିତା ଜାଲରେ ନିଜେ ଛନ୍ଦି ହେବାର ଆଶଙ୍କା ବି ରହିଛି। ଏସବୁ ଆହ୍ୱାନକୁ ସରକାର କିପରି ସାମ୍ନା କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା।